এইটা হচ্ছে মো বাড়ি বুঝল, এটা মো বাড়ি। দেখ গড়িয়া মাছ চাষ করছি। ଆପଣ ମାନେ ସବୁ ବାহিରେ ଯାଇକି ରୋଜଗାର କରୁଛନ୍ତି, ଘରେ ଯେତିକି ଇନକମ୍ ଅଛି ଆପଣ ବିଶ୍ୱାସ କରିବେନି। ଦେଖ ମୋ ବାଡ଼ି, ଆଜି ଦେଖନ୍ତୁ ମୋ ବାଡ଼ିରେ କେତେ ସୁନ୍ଦର କମଳା ହେଇଛି ଦେଖୁଛ। ଏଇଟା ମୋ ବାଡ଼ି, ଆକ୍ଚୁଆଲି ମୁଁ ଲଗେଇଛି ବାଡ଼ିରେ କମଳା। ଦେଖୁଛ କେତେ ଛୋଟ ଛୋଟ କମଳା। ଦେଖ ଗଛଟା ବେଶୀ ବଡ଼ ନୁହେଁ, ଦେଖିବ କେତେ ସୁନ୍ଦର ଗଛ। ଏମିତି କମଳା କାହାର ଖାଇବା ପାଇଁ ଇଚ୍ଛା ଅଛି, ଦେଖ କେତେ ସୁନ୍ଦର ଗଛ ଦେଖିଲ। ବହୁତ କମଳା ହେଇଛି ଦେଖ କେମିତି। ବାଡ଼ିରେ ଫଳ ଲଗାନ୍ତୁ। ଆଉ କାହିଁକିନା ମୁଁ ସବୁଠାରୁ ବେଶୀ ଭଲ ପାଏ ଫଳ ଗଛ, ଗଛଲତା ଏସବୁ ଜିନିଷକୁ ମୁଁ ବେଶୀ ଲାଇକ୍ କରେ। ଆଉ ବହୁତ ଖୁସି ଲାଗିଲା ବର୍ଷେ ଭିତରେ ଏ ଗଛର କମଳା ହେଇଛି। ଯାହା ହଉ ଭଗବାନ ଆଜି ଡାକ ଶୁଣିଛନ୍ତି। କେତେ କଷ୍ଟରେ ଗଛ ଗୋଟେ ଲଗେଇଥିଲି, ଆଜି ଫଳ ହେଇଛି, ଖୁସି ଲାଗୁଛି। ଆଉ ଗୋଟେ ଦେଖନ୍ତୁ ଲେମ୍ବୁ ଗଛ ଲଗେଇଥିଲି, ଲେମ୍ବୁ, ଏଇଟା ଲେମ୍ବୁ ଧରିଛି ଦେଖ। ବିଶ୍ୱାସ କରିବନି, ଲେମ୍ବୁ ମୋର ଏଇଟା 8-9 ମାସ ଭିତରେ ଲେମ୍ବୁ ହେଇଛି ଦେଖ। ମାନେ ଏତେ ଲେମ୍ବୁ ବିଶ୍ୱାସ କରିବନି, ଏ ଗଛରେ ଏତେ ସୁନ୍ଦର ଲେମ୍ବୁ ହେଉଛି। ମୁଁ ବି ବିଶ୍ୱାସ କରିଥିଲିନି ମାନେ 8 ମାସରେ ଲେମ୍ବୁ ହେବ ଦେଖ। ମାନେ ଆଉ ଗୋଟେ ଗଛ ଦେଖ, ଲେମ୍ବୁ ଗଛ, ମାନେ ମୋ ବାଡ଼ିରେ ଏତେ ସୁନ୍ଦର ହେଇଛି ଦେଖ। ଇଏ ଗୋଟେ କେତେ ବଡ଼ ଗଛଟେ ଦେଖ। ଏ ଦେଖ ଏକାଥର କହି ଇଏ ଗୋଟେ ବଡ଼ ଲେମ୍ବୁଟା ଲଗେଇଥିଲି ବୁଝିଲ। ମୋର ଗୁଆ ଗଛ ଲଗେଇଛି। ଆଉ ଏଇଟା ଦେଖ, ମାନେ ଏ ଗଛଟା ବିଶ୍ୱାସ କରିବନି। ଯାଉ ଠାକୁରଙ୍କ ଦୟାରୁ ଗଛର ଲେମ୍ବୁ ଆଉ କମଳା ଦେଖିଛ, ଏତେ ଛୋଟ ଗଛରୁ ଦେଖ କିଏ ନେବ। ବାଡ଼ିରେ ଗଛ ଗୁଆ ଗଛ ଦେଖୁଛ, ମୋ ବାଡ଼ିରେ କେମିତି ଗୁଆ ଗଛ ହେଇଛି। ଏମିତି ଦେଖ କେତେ ସୁନ୍ଦର ଗଛ ହେଇଛି ଆମର। ଦେଖ, ଜୟ ଜଗନ୍ନାଥ।